ସବୁ ସବୁ ଦଳ ଦଳ ଗାଡି ନେଇ ଯାଇଥିଲେ ସେ ଗାଡିକି ଦେଖିଲେ ଆପଣ ହସି ହସି ଗଡିଯିବେ। ବଲିଉଡ୍ର ଅଭିନେତ୍ରୀ ସୁପ୍ରିୟାକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ। କିଛି ଦିନ ତଳେ ତାଙ୍କର ଗୋଟିଏ ଫିଲ୍ମ ରିଲିଜ୍ ହୋଇଥିଲା କୁହୁଡ଼ି, ଆଉ ସେଥିରେ ସେ ମଧ୍ୟ ମୁଖ୍ୟ ନାୟିକା ଭାବେ ଅଭିନୟ କରିଥିଲେ ଅନୁଭବଙ୍କ ସହିତ, ଏଇଟା ବି ଆପଣମାନେ ଜାଣିଥିବେ। ତାପରେ ତାଙ୍କର ଓଡ଼ିଆ ରାପର ଅଭିନବ ସିଂହ ଓରଫ ଜଗନ୍ନାଥ ସିଂହଙ୍କ ସହିତ ବିବାଦ ଲାଗି ରହିଥିଲା। ତାପରେ ସୁପ୍ରିୟା ତାଙ୍କର ବୟଫ୍ରେଣ୍ଡ ଆଦର୍ଶ ଏବଂ ଆଉ କିଛି ସହଯୋଗୀଙ୍କ ସହିତ ତାଙ୍କୁ ବାଡ଼େଇବାକୁ ଯାଇଥିଲେ, ଆଉ ଏଇଟା ବି ଆପଣମାନେ ମଧ୍ୟ ଜାଣିଥିବେ। ମୁଁ କହୁଛି ତୁ ଏ ସାଇଲେଣ୍ଟଲି କଥା କହ, ମୁଁ ତ ଜାଣିନୁ ମୁଁ କୋଉଠି ଏରିଆ ବୁଝିଲୁ ନା। ଆଚ୍ଛା ଭାଇ ଜାଣ ଜାଣିବି କ'ଣ ଜାଣ ଦେଖ ଜାଣ ଜାଣି ସାଇଲେଣ୍ଟ ମୁଁ ଦେଖ ମୁଁ ନାଇଁ ଜାଣ ଜାଣି କ'ଣ ଆମେ ଇଲେକ୍ଟ୍ରିକ ତଳେ ପକା ଦେଖ ସାଇଲେଣ୍ଟ ଆପଣ ଗୋଟେ ତଳେ ପକାଗଲ। ଆଉ ଶୁଣିବାକୁ ମିଳୁଛି ଯେ ସୁପ୍ରିୟା ଓଲିଉଡ୍ ଇଣ୍ଡଷ୍ଟ୍ରିରେ ଆକ୍ଟିଂ କରିବା ସହିତ ଡ୍ରଗ୍ସ ବେପାର ମଧ୍ୟ କରନ୍ତି, ଏମିତିକି ଡ୍ରଗ୍ସ ନିଜେ ମଧ୍ୟ ନିଅନ୍ତି। ଆଉ ଆପଣମାନେ ସେ ଭିଡ଼ିଓଟି ଦେଖିପାରୁଥିବେ ଯେ ଯେଉଁ ଭିଡ଼ିଓରେ ସୁପ୍ରିୟା ଅଣ୍ଟାରେ ହାତ ଦେଇକି ଛିଡ଼ା ହେଇଛନ୍ତି ଏବଂ ଅଭିନବ ସିଂହଙ୍କୁ ବାଡ଼େଇବାକୁ ଯାଇଛନ୍ତି। ଆଉ ଟିକେ ତାଙ୍କ ଗୋଡ଼ ତଳକୁ ନଜର କରନ୍ତୁ, ଦୁଇଟା ବିୟର୍ ବୋତଲ ମଧ୍ୟ ସେଠି ପଡ଼ିଛି, ଆଉ ସେ ତା ସହିତ ଡ୍ରଗ୍ସ ମଧ୍ୟ ନେଇଛନ୍ତି। ଏମିତିକି ସୁପ୍ରିୟା ଏବଂ ତାଙ୍କର ବୟଫ୍ରେଣ୍ଡ ଆଦର୍ଶ ଡ୍ରଗ୍ସ ନେବା ସହିତ ଡ୍ରଗ୍ସ ବିଜନେସ୍ ମଧ୍ୟ କରନ୍ତି। ଆଉ ଏହିସବୁ କଥା ଗଣମାଧ୍ୟମରେ କିଛି ଦିନ ପୂର୍ବରୁ ମଧ୍ୟ ବାଜିଥିଲା, କିନ୍ତୁ ଗୋଟିଏ ଦିନ ବାଜିବା ପରେ କିଛି ଗଣମାଧ୍ୟମ ତାଙ୍କର ବାଇକ୍ଟିକୁ ଡିଲେଟ୍ କରିଦେଇଥିଲେ। ସେଥିପାଇଁ ମୁଁ ଯୋଗାଯୋଗ କରିଥିଲି ଅଭିନବ ସିଂହ ଓରଫ ଜଗନ୍ନାଥ ସିଂହ, ଯିଏକି ଆମର ଓଡ଼ିଆ ରାପର, ତାଙ୍କ ସହିତ ଯୋଗାଯୋଗ କରିଥିଲି ଯେ ପ୍ରକୃତ କଥା କ'ଣ ଶୁଣିବା ପାଇଁ। ତ ଚାଲନ୍ତୁ ଶୁଣିବା ଅଭିନବ ସିଂହ ଓରଫ ଜଗନ୍ନାଥ ସିଂହ ସୁପ୍ରିୟାଙ୍କ ବିଷୟରେ କ'ଣ କହୁଛନ୍ତି। ଆକ୍ଚୁଆଲି ମୋତେ ଭାଇ ଗୋଟେ କଥା କୁହନ୍ତୁ, ସେ ଯୋଉ ଆକ୍ଚୁଆଲି ସେ ଯୋଉ ଆପଣଙ୍କ ସହିତ ଝଗଡ଼ାଟା କରିଥିଲା ସୁପ୍ରିୟା, ଆକ୍ଚୁଆଲି ମାନେ କ'ଣ ସେ କହିବାକୁ ଚାହୁଁଛି, ମାନେ କ'ଣ ସେ ନିଜକୁ ଦେଖିବାକୁ ଚାହୁଁଛି? ସେଟା ଆକ୍ଚୁଆଲି ମୁଁ ବି ବୁଝିପାରୁନି, ଟୁ ବି ଭେରି ଅନେଷ୍ଟ, ସେଟା ମୁଁ ବି ବୁଝିପାରୁନି। କାହିଁକିନା ଝଗଡ଼ା ଇଏ ବି ଦେଖନ୍ତୁ, ଆଦର୍ଶ ମିଶ୍ର ମୋ ସାଙ୍ଗରେ ଆଜି ଲାଗୁନି। 2016ରେ ମୋର ଏଫଆଇଆର କପି ଯଦି ଦେଖିବ, ମୁଁ ତା'ଦେହରେ ବି ମେନସନ୍ କରିଛି ତ ନେମ୍ ଇଜ୍ ମଞ୍ଜିତ ସରକାର। ଏଇଭଳିଆ ଗୋଟେ ପିଲାକୁ ସେତେବେଳେ ଟିକେ ନିଶା ଜୁଶା ଦେଇକି ତାକୁ ମ୍ୟାନିପୁଲେଟ୍ କରି ମୁଁ ଅଗେନଷ୍ଟ ଲଗେଇଥିଲି, ଆଉ ଏଣ୍ଟାୟାର ଓଡ଼ିଶାର ହିପ୍ ହପ୍ ଡାନ୍ସ କମ୍ୟୁନିଟି ଇଜ୍ ୱିଟନେସ୍ ଟୁ ଇଟ୍। ସୁପ୍ରିୟାର ଏବେ କରେଣ୍ଟ ବୟଫ୍ରେଣ୍ଡ ଅଛି, ସେ କଣ କରୁଛି? ସେ କିଛି ନାହିଁ, ସେ ମାନେ ଦେଖନ୍ତୁ ଆପଣ ଆଜି ଆମ ଇଣ୍ଡଷ୍ଟ୍ରି ଦେଖନ୍ତୁ, ଇଣ୍ଡଷ୍ଟ୍ରି କେତିକି ବିଜନେସ୍ କରୁଛି, ସେଇ ହିସାବରେ ଆମ ଟପ୍ ଆକ୍ଟର୍ସ ମାନେ ଯେତିକି ଅର୍ନ କରୁଛନ୍ତି, ଦେ ଆର୍ ଏବଲ୍ ଟୁ ମେଣ୍ଟେନ୍ ଅ ଲାଇଫ୍ ଷ୍ଟାଇଲ୍, କିନ୍ତୁ ଅନ୍ୟମାନେ ସେ ଲାଇଫ୍ ଷ୍ଟାଇଲ୍ ମେଣ୍ଟେନ୍ କରିପାରନ୍ତିନି, ସେମାନେ ସେଭ୍ କରନ୍ତି। ଆଉ ସେଲିବ୍ରିଟି ମିଡିଆ ଏସବୁ ଲାଇନ୍ ଏମିତିକି ଦେଖାବାର ଲାଇନ୍, ତ ସେ ଆପଣଙ୍କ ପଛରେ କାହିଁକି ପଡ଼ୁଛନ୍ତି? ମୋ ପଛରେ ଏଥିପାଇଁ ପଡ଼ୁଛନ୍ତି କାହିଁକି ନା ଫାର୍ଷ୍ଟ ଆଦର୍ଶ ପ୍ରଥମ ଟାର୍ଗେଟ୍ ମୁଁ କାହିଁକି ହେଲି, ସେ ଗୋଟେ ବାଙ୍ଗାଲୋରରେ ଇଭେଣ୍ଟ ହେଇଥିଲା, ତା ଆଗରୁ ମୁଁ ଆଦର୍ଶକୁ ଜାଣିଥିଲି, ସେ ଯାହାକୁ ନାଚ ଶିଖିଥିଲା ଅମ୍ରିତ ରାଉତ ତାନା, ସେ ମୋ ସ୍କୁଲ ସାଙ୍ଗ, ସେ ଟାଇମ୍ରେ ମୁଁ ଦେଖିଥିଲି ପିଲାଟା ନାଚୁଛି, ଇଏ କରୁଛି ସେ କରୁଛି। ତାପରେ ସେଠୁ ସେ କଣ କରିଥିଲେ ନା, ବାଙ୍ଗାଲୋରରେ ଗୋଟେ ହିପ୍ହପ୍ ଇଭେଣ୍ଟ ହେଇଥିଲା, ସେତେବେଳେ ମୁଁ ଦିଲ୍ଲୀରେ ଚାକିରି କରୁଥାଏ, ସେତେବେଳେ ମୁଁ ହିପ୍ହପ୍ ହିପ୍ହପ୍ ଏସବୁରେ ଇନଭଲ୍ଭ ଥାଏ, ଦିଲ୍ଲୀରେ ଆକ୍ଟିଭ ଥାଏ। ତ ସେଇ ଇଏରେ ଯେହେତୁ ବାଙ୍ଗାଲୋରରେ ମୋ ସାଙ୍ଗର ଇଭେଣ୍ଟ ହଉଥିଲା, ମୁଁ ସେଠୁ ଆସିଲି, ସେଇ ଇଭେଣ୍ଟରେ ଆଦର୍ଶ ମିଶ୍ର ଆସିଥିଲା, ଆଦର୍ଶ ସେତେବେଳେ ନୂଆ ନୂଆ କରୁଥାଏ। ସିଏ ସେଠୁ କଣ କରିଛି ନା, ସେଠି ମୁଁ ଦେଖିଲି 500 ଟଙ୍କାରେ ଗୋଟେ ଗୋଟେ କୁଡିଆ ବିକୁଛି, ମାନେ ମୁଁ ଜାଣିନଥିଲି, ସିଏ ନିଜ ଆଡୁ ଆସିକି କହିଲା, ମାନେ ସେ କୁଡିଆ ମାନେ ଯୋଉ ବ୍ରାଉନ ସୁଗର ଫ୍ରାଉନ ସୁଗର ଏମିତି ବିକୁଥିଲା। ଯଦି ଆପଣ ବିକ୍ କରିବେ ଆଇ କ୍ୟାନ୍ ଟେଲ୍ ଇଟ୍ ଓପନ୍ଲି, ହେଲା, ସେ 100 ଟଙ୍କାର ପୁଡିଆ ଆମର ଯୋଉଟା ଏଇଠି ମିଳେ, ସେଇଟାକୁ ନେଇକି ସେ ବାଙ୍ଗାଲୋରରେ 500 ଟଙ୍କାରେ ବିକେ, ସେଟା ବିକିଲେ 400 ଟଙ୍କାର ଫାଇଦା ବାହାରେ, କାହିଁକି ନା ବାଙ୍ଗାଲୋର ଆଗେ ଏମିତି ଏକ୍ସପେନ୍ସିଭ ସିଟି, ମୁଁ ଲିଡ୍ ପୋଜିସନରେ କାମ କରିକି ବି ମୋତେ ସଷ୍ଟେନ୍ କରିବାର ଚ୍ୟାଲେଞ୍ଜିଂ ହେଇଯାଏ, କାରଣ ବହୁତ ଏକ୍ସପେନ୍ସିଭ ସିଟି। ସେଥିରେ ଗୋଟେ ପିଲା ବର୍ଷ ବର୍ଷ ରହିଲା, ଆଉ ସେଇଥିପାଇଁ କି ବାଙ୍ଗାଲୋର ସର୍କଲରେ ଏବେ ତାକୁ ସେଠି ବି ତାକୁ ବୟକଟ୍ କରିଦେଇଛନ୍ତି, ସେଥିପାଇଁ ସେ ବାଙ୍ଗାଲୋର ଆଉ ଯାଉନି, ଆଉ ସେ ବାଙ୍ଗାଲୋର କେତେ ଲୋକଲା ସେଠି ବାଙ୍ଗାଲୋର ଜାଣିଗଲେ କି ଇଏ ଏଠି ଡ୍ରଗ୍ସ ବେପାର କରୁଛି, ଇଏ ଏଠି ପ୍ରତିଷ୍ଠା ଜିନିଷ କରୁଛି, ସେଟା ବାଙ୍ଗାଲୋର ସର୍କଲ ଜାଣିଗଲେ ସେଥିପାଇଁ ତାକୁ ବାହାର କରିଦେଇଛି, ସେଥିପାଇଁ ସେ ବାଙ୍ଗାଲୋର ବି ଆଉ ଯାଉନି। ଭାଇ ସେଇଗୁଡା ମଦ ପିଇକି ସାମ୍ନାରେ ଫୋପାଡ଼ିଲେ, ସେମାନେ ପୋଲିସ ଦେଇଛନ୍ତି, ମୁଁ ମଦ ପିଉଥିଲି, ତାହେଲେ ତମ ସାଇଡ୍ରେ କେମିତି ପଡୁଛି? ସୁପ୍ରିୟା ଯେ ସେମିତି ଛିଡ଼ା ହେଇଛନ୍ତି ଅଣ୍ଟାରେ ହାତ ଦେଇ, ମାନେ ଭିଡିଓ ଅଛି,
ଆଉ ଗୋଟେ ସେ ଯୋଉ ଆଏସଆଇ ଗୋଟେ ପିଲା ଯେ ଆପଣଙ୍କୁ ବହୁତ ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଛି, ତାର ବି ଗୋଟେ ରେକର୍ଡ ଏମିତି ଭାଇରାଲ ହଉଛି, ଆଏସଆଇ ଯେ କିଏ? ସେ ହଉଛି ଆଦର୍ଶ ମୁଁ ବୋଲା ଭଉଣୀ, ଆଦର୍ଶ ନିଜ ଭଉଣୀ ନାହିଁ, ତା ଘରୁ ତାକୁ ବାହାର କରିଦେଇଛନ୍ତି କୁକାଲ। ସେଥିପାଇଁ ଏମାନେ ସବୁ ଜେଜଣା ଜେଜଣା ଏମାନେ ସବୁ ଅଛନ୍ତି ନା, କିଏ ତାଙ୍କ ଘର ସାଙ୍ଗେ ଠିକ ଠିକ ନାହିଁ, ସବୁ ଏଇଠି ରହୁଛନ୍ତି, ମିଟିଂ କରୁଛନ୍ତି, ଡ୍ରଗ୍ସ ବେପାର କରୁଛନ୍ତି, କଣ ନା ଆମେ ଫୁଲଟାଇମ୍ ମାଗୁଛୁ, ଆମକୁ ଚାକିରି କରିବାକୁ ଭଲ ଲାଗେନି। ଆରେ ଚାକିରି କରିବାକୁ ଭଲ ଲାଗେନି ମାନେ କଣ? ସେ ଯୋଉ ସୁପ୍ରିୟା, ସୁପ୍ରିୟା ଯିଏ, ସେ ତ କହୁଛି ମୋତେ ବଲିଉଡର କଣ ଇଣ୍ଡଷ୍ଟ୍ରି ଗୋଟେ ହିରୋଇନ ଆଉ, କିନ୍ତୁ ସେ ବି କେମିତି ଗୋଟେ ଡ୍ରଗ୍ସ ବେପାର କି ଲଭ କରୁଛି, ପୁଣି ତା ସହିତ ଏମିତି ମାନେ ମିଶି କେମିତି ଧନ୍ଦା ସବୁ କରୁଛି ମାନେ କଣ? ସେଟା ଶୁଣୁନାହାନ୍ତି, ସେଟା ଗୋଟେ ମଜା କଥା ପୁଲିସ, ସେଟା ସେ ପୁଲିସ ସାମ୍ନାରେ ବି କହିଲେ। ତ ସେମାନେ କଣ କରୁଛନ୍ତି ନା, କହୁଛନ୍ତି ମୁଁ ଅଲିଉଡର ଟପ୍ ଆକ୍ଟ୍ରେସ, ଆଉ ମତେ ଆଟାକ୍ କରୁଛନ୍ତି, ଇଏ କରୁଛନ୍ତି। ମୁଁ କହିଲି ଶୁଣ, ତାପରେ ସେଥିପାଇଁ ଆଡମିଟ କରୁଛନ୍ତି, ଆଜ୍ଞା ଆମେ ସ୍କୁଟି ଆଗ ଭୁଲ ସେ କହିବି ଦେଇଛନ୍ତି, ଆଜ୍ଞା ଆମେ ସ୍କୁଟିରେ ଆସିଛୁ, ଆମେ ଏତେ ବି ଆଗ ସେମାନେ କହିଛନ୍ତି କି ଆମେ ସ୍କୁଟିରେ ବି ଆସିଛୁ, ଆଜ୍ଞା ଆମେ ଏମାନେ ସବୁ ବଡ ଲୋକ, ଏମାନେ ସବୁ ଏମିତି ଆମକୁ ଆଟାକ୍ କରୁଛନ୍ତି, ଆଗ ଫାର୍ଷ୍ଟ କହିଛନ୍ତି, ସେମାନେ କହିଛନ୍ତି ସ୍କୁଟିରେ ଆସିଛୁ, ବୁଝିଲେ। ତାପରେ ସେଠୁ କହିଛନ୍ତି କି ଆମର ତ କାର ବି ନାହିଁ, ଏସବୁ କହିଛନ୍ତି। ତାପରେ ସେଠୁ ମତେ ଯେତେବେଳେ ଟପ୍ ଆକ୍ଟ୍ରେସ କହିଲା, ମୁଁ କହିଲି ତମ ଅଲିଉଡ ର ଟପ୍ ଆକ୍ଟ୍ରେସ, ତମ ପାଖରେ କାର ନାହିଁ? ଗୋଟେ କାର ଆଣିଥିଲେ, ସେ କାର ଥିବା ପଛରେ ନମ୍ବର ପ୍ଲେଟ ନାହିଁ, ଲେଖା ହେଇଛି କାର ଡ୍ରାଇଭିଂ ସ୍କୁଲ, ତାର ବି ସ୍କ୍ରିନଶଟ ଦେଇଦେବି ହେଲା। କାର ଡ୍ରାଇଭିଂ ଇଏ ନାହିଁ ମାନେ ସେଟା ତମେ ଡ୍ରଗ୍ସ ପାଇଁ କରନ୍ତି, ଆପଣ ସେ କାର ଦେଖିଥିବେ, ଗାଡିର ପଛରେ ନମ୍ବର ନାହିଁ, ସେଇ ଗାଡିରେ ଡ୍ରଗ୍ସ ପଠେଇଦେବେ, ସେଇଟା ଅଛି। ଆଉ ସାଇଡ୍ ରେ କାଚ ବି ନାହିଁ, କି ଗୋଟେ ତାଙ୍କର କୋଉଠି ଝଗଡା ହେଇଥିଲା, ସେ କାଚ ମାନେ ଏଇ ଯୋଉ ସବୁ ଡ୍ରଗ୍ସ ବେପାର କରନ୍ତି, ତ ରାଣ୍ଡମ୍ ଝଗଡା ହବ ନା ଡ୍ରଗ୍ସ ବେପାରୀ, କଣ ହେଇଥିଲା ନା, ତା କାଚ ଭାଙ୍ଗି ଦେଇଛନ୍ତି, ଗୋଟେ ସାଇଡ୍ ରେ ଜରି ପକେଇଛନ୍ତି, ମୁଁ ଆପଣଙ୍କୁ ଭିଡିଓ ବି ପକେଇଛି, ଆପଣଙ୍କ ସ୍କୁଲ ସବୁ ମୁଁ ଜାଣିଛି, ମୁଁ ତମ ସାଙ୍ଗ। ସେ ଯୋଉଦିନ ସୁପ୍ରିୟା ଯୋଉଦିନ ଯାଇଥିଲା, ଯୋଉ ବିଏଫ୍ଏସ୍ ବୋତଲ ପଡିଥିଲା, ସେଦିନ ଅଣ୍ଟାରେ ହାତ ଦେଇ ଛିଡ଼ା ହେଇଥିଲେ, ସେଦିନ କଣ ଯାଇଥିଲା, ଝଗଡା କରିବାକୁ ଯାଇଥିଲେ? ହଁ, ଝଗଡା କରିବାକୁ ଯାଇଥିଲେ, ଖାଲି ବିଏଫ୍ ତ ଆପଣ ଦେଖୁଛନ୍ତି, ପାଉଡର ଦେଖା ହଉନଥିଲେ। ମୁଁ ଦେଖେ ଏମାନେ ବହୁତ ଆଗରୁ ପଲିଟିକ୍ସ ଖେଳନ୍ତି, ମୋ ପ୍ରୋଜେକ୍ଟ ଚୋରି ନେବେ, ଇଏ କରେ, ସେସବୁ ମୁଁ ଜାଣିଛି, ମୋ କାମ ଭଲସେ କରିବେନି, ମୋଠୁ ପଇସା ନେବେ, ସବୁ କରିବେ, ଖାଇବା ପିଇବେ, ରାତି ଅଧରେ ଫୋନ, ଭାଇ ରାତି 2-3 ରେ ଫୋନ କରିବେ, ଭାଇ ଖାଇବାକୁ ପଇସା ନାହିଁ, ଭାଇ ପେଟ୍ରୋଲ ସରିଯାଇଛି, ଭାଇ ଲିଙ୍କ ହେଇଯାଇଛି, ମିନିମମ ଆମାଉଣ୍ଟ ମୁଁ 500 ମାନେ, ଆପଣ କେବେ ଯଦି ଆସିବେ ମୁଁ ଆପଣ ମୋ ଗୁଗଲ ପେ ରେ ସ୍କ୍ରୋଲ କରିଦେବି, ଆପଣ ମିନିମମ 1.5-2 ଲକ୍ଷ ଟ୍ରାନଜାକ୍ସନ ପାଇବେ। ଆଚ୍ଛା, ଚାଉଳ ଠୁ ଚିକେନ ଠୁ ଲଙ୍କା ପର୍ଯ୍ୟନ୍ତ, ଅଟା ପର୍ଯ୍ୟନ୍ତ ବି ମୁଁ ଦିଏ, କାହିଁକି ନା ସାନ ଭାଇ, କାହିଁକି ନା ମୁଁ ଦେଖେ ଗୋଟେ, ହଁ ଠିକ ଅଛି, ସାନ ପିଲା ଗୁଡା କରୁଛନ୍ତି, କରନ୍ତୁ। ସୁପ୍ରିୟା ବି ଡ୍ରଗ୍ସ ନିଏ? ସବୁ ସବୁ ଦଳ ଦଳ। ଆଚ୍ଛା ଆଚ୍ଛା, ସବୁ ଲୁଚୁଛନ୍ତି, ମୁମ୍ବାଇ ଯାଉଛନ୍ତି, କୁଆଡେ କଣ ଯାଉଛନ୍ତି, ଏସବୁ ଲୁଚୁଛନ୍ତି। ମୋର ସିଷ୍ଟମ ମୁଁ 1000 ଥର ମାଗିସାରିଲିଣି, ଯୋଉ ମ୍ୟାକ୍ ଓଏସ୍, ସେଟା ବି ମତେ ରେସ୍ପଣ୍ଡ କରୁନାହାନ୍ତି, ପଳଉଛନ୍ତି, ମୋ ପ୍ରୋଜେକ୍ଟ ଫାଇଲ ଦଉନାହାନ୍ତି, ଛୋଟ ମୋଟ ଉପରେ ମତେ ହଇରାଣ କରିବାକୁ ସ୍କ୍ରିନଶଟ ଚେଷ୍ଟା କରୁଛନ୍ତି ଆଉ। ତାପରେ ଯେମିତିକି ମୁଁ ଏଫଆଇଆର ଟା ନେଇଯାଏ, ଏସବୁ ଭାବୁଛନ୍ତି, ଏସବୁ ହଇରାଣ ହେଇକି ମୁଁ ଏଫଆଇଆର ଟା ୱାପସ ନେଇଯାଏ। ମୁଁ କାହିଁକି ନେବି, ସିମ୍ପଲ ଜିନିଷ, ତମେ ତ ମାନୁ ବି ନାହୁଁ କି ତମେ ମତେ ମାରିଛ, ଅଡିଓ ରେକର୍ଡ ରେ ତ ଆପଣ ଶୁଣୁଛନ୍ତି କି ତା ଭଉଣୀ କହିଛି କି ସେ ମାରିଛି, ଟାଇମିଂ ବି ଦେଖନ୍ତୁ, ମରାଣ ହବାର ଜଷ୍ଟ 60 ମିନିଟ ଭିତରେ, ଆସଲ୍ଟ ହବାର 60 ମିନିଟ ଭିତରେ ହିଁ ସେ ପଠେଇଛି। ସବୁଠୁ ମଜା କଥା ହେଲା, ଯେତେବେଳେ ସୁପ୍ରିୟା ଯାଇଥିଲେ ଥାନାକୁ, ସେ ଯୋଉ ଗାଡି ନେଇ ଯାଇଥିଲେ, ସେ ଗାଡିକି ଦେଖିଲେ ଆପଣ ହସି ହସି ଗଡ଼ିଯିବେ, କାରଣ ସେଇଟା ତାଙ୍କ ଗାଡି ନଥିଲା, ଗୋଟେ ଡ୍ରାଇଭିଂ ସ୍କୁଲର ଗାଡି ଥିଲା। ଆଉ ଶୁଣିବାକୁ ମିଳୁଛି ସେ ସେଇ ଗାଡିରେ ମଧ୍ୟ ଡ୍ରଗ୍ସ ବେପାର କରନ୍ତି। ଆଉ ଯୋଉ କାର୍ଟି ସେ ନେଇକି ଯାଇଥିଲେ, ତାଙ୍କର ଗୋଟେ ସାଇଡ୍ ଡୋର୍ର କାଚ ନଥିଲା, ଗୋଟେ ଜରିପାଲ ଟଙ୍ଗା ହେଇଥିଲା, ଆଉ ପଛଟା ପୁରା ଫାଙ୍କା ଥିଲା, ଲେଖା ହେଇଥିଲା ଡ୍ରାଇଭିଂ ଟ୍ରେନିଂ, ଏମିତି କିଛି ଲେଖା ହେଇଥିଲା। ସେ ଗାଡ଼ିଟି ମଧ୍ୟ ଆପଣ ଦେଖିପାରିବେ, ମୁଁ ଦେଖାଉଛି। ସେଲିବ୍ରିଟି ଦେଖନ୍ତୁ କେମିତି ଦିନହୀନ ଅବସ୍ଥାରେ ଯାଉଛନ୍ତି, କେମିତି ଖଣ୍ଡିଆ ଗାଡି ନେଇ ଯାଉଛନ୍ତି, କେତେବେଳେ ସ୍କୁଟିରେ ଯାଉଛନ୍ତି ତ କେତେବେଳେ ବାଇକ୍ରେ ବସି ଯାଉଛନ୍ତି। ରେ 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 ରେ।
बॉलीवुड इंडस्ट्री का सुपरस्टार वीडियो देख सारा पर आपर मतामत निश्चिंत लिखे तो आज के वीडियो के देखा परवर्ती वीडियो रे जय जगन्नाथ।